टा देवा जमीदार टा मना कर देले बसंती खाली हाथ में फेरी आसी ठीक अच्छे ए बसंती टा आमको दरकार पड़ोनी बसंती आम डाक भगवान शुणी तमें सत कौच बसंती मु बाहर थी सब शुणी बसंती मो कोल को टे देख भगवान आम डाक शुणी हाँ बासंती झीटी झीटी अरे ये तो बहुत खुशी कथा मो घर को साक्षात लक्ष्मी आसंती बासंती हाँ अरे दियो मो झी को मो कोल को टे दियो तम झी तम पड़ी सत कौच बसंती दियो निय Thank you.
ଭିତରେ ଠାକୁରୀ ଏ ଗରିବର ଡାକଟା ଶୁଣିଛନ୍ତି ଆପଣ କନ୍ୟା ସନ୍ତାନଟି ଦେଇଛନ୍ତି ବୋଧେ ଆଉ ଟଙ୍କା ପଇସାର କିଛି ଦରକାର ନାହିଁ ମୋ ଏ ଝିଅ ଯେତେବେଳେ ଆସିଛି ମୋ ଘର ଟଙ୍କା ସୁନାରେ ପରିପୂର୍ଣ୍ଣ ହେଇଯିବ ହଁ ଆଉ କିଛି ଦରକାର ନାହିଁ ପ୍ରଭୁ କିଛି ଦରକାର ନାହିଁ ନା କ'ଣ କହୁଛ ବାସନ୍ତି ମୋ ଛାତି ଭିତରେ କ'ଣ ହେଇଯାଉଛି କ'ଣ ହେଉଛି ମୋତେ ଯାହା ଲାଗୁଛି ମୁଁ ଆଉ ବଞ୍ଚିବିନି ବାସନ୍ତି କ'ଣ କହୁଛ ତୁମେ ଏବେ ତ ଠିକରେ ଥିଲ କ'ଣ ହେଇଛି ମୋ ଛାତି ଭିତରେ ଆଉ କ'ଣ ହେଇଯାଉଛି ମୋ ତଣ୍ଟି ବି ଶୁଖି ଯାଉଛି କିଛି ହେବନି ବାସନ୍ତି କିଛି ହେବନି ଚାଲ ମୁଁ ତୁମକୁ ଡାକ୍ତରଖାନା ନେଇଯିବି ବାସନ୍ତି ଡାକ୍ତରଖାନା ନେଇଯିବି ଚାଲ ଡାକ୍ତରଖାନାକୁ ଆଉ ଜରୁରୀ ପଡ଼ିବନି ମୁଁ ଆଉ ବଞ୍ଚିବିନି ନାହିଁ ବାସନ୍ତି ନାହିଁ କାହିଁକି ଏବେ ଦୀପାପ କଥା ସବୁ ତୁଣ୍ଡରେ ଧରୁଛ ମୁଁ ତୁମକୁ କଥା ଦେଉଛି ମୋ କଥା ତୁମେ ରଖିବ ନା ରଖିବି ବାସନ୍ତି ହେଲେ ଶୁଣ ମୋ ଝିଅଟାକୁ କେବେ ଦୁଃଖ ଦେବନି ନାହିଁ ବାସନ୍ତି ନାହିଁ ତା ଆଖିରେ କେବେ ଲୁହ ଦେବା ପାଇଁ ତୁମେ କେବେ ଭାବିବନି ନାହିଁ ସେ ଯାହା କହିବ ତମେ ତା କଥା ମାନିକି ଚଳିବ ହଁ ବାସନ୍ତି ମୋ ଝିଅ ମୋତେ ଯାହା କହିବ ମୁଁ ତା କଥା ମାନିକି ଚଳିବି ହେଲେ ଶୁଣ ବାସନ୍ତି ଆମେ ସିନା ଛୋଟ ଘର ଝିଅ ହେଲେ ମୋ ଝିଅଟାକୁ ବଡ଼ ଘର ବୋହୁ କରି ପଠେଇବ ତମକୁ ମୋରି ରାଣ ବାସନ୍ତି ସମ୍ଭାଳି ପାରିବିନି ବାସନ୍ତି ନେଇ ଯାଅ ଠାକୁର ମୋତେ ମୋ ବାସନ୍ତି ସାଥିରେ ମୋତେ ନେଇଯାଅ ଆରେ ଦୁଃଖରେ ଥିଲାବେଳେ ସବୁ ଠିକ୍ଠାକ୍ ଥିଲା ସୁଖର ସମୟ ବେଳକୁ ଠାକୁର ବି ମୋ ଉପରେ ଦାଉ ସାଜିଲେ ଆରେ କାହାକୁ ବାବୁ କ'ଣ କହିବି କାହାକୁ କିଛି କହି ଲାଭ ନାହିଁ ଏଇଟା ହେଉଛି ମୋ ଭାଗ୍ୟର ଫଳ ଏହି ବାସନ୍ତି ଉଠ ବାସନ୍ତି ଉଠ ଆରେ ତମ ସ୍ୱାମୀଟା ଡାକୁଛି ଉଠ ନାହିଁ ମୋ ବାସନ୍ତିକୁ ଯେତେ ଡାକିଲେ ବି ଆଉ ଉଠିବନି କରିଲ
देवा आगा।